ଆଜି ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ନୀତି ସ୍ପେଶାଲ ଓଡ଼ିଶା ଜେଇ ପାଇଁ ବିଜ୍ଞପ୍ତି ଜାରି। ପ୍ରଫେସର ସନ୍ତୋଷ ତ୍ରିପାଠୀ ହେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟରୁ ଉଠୁନି ପରଦା, ସାମ୍ନାକୁ ଆସିଲା ବିଦ୍ୟାଙ୍କର ଆଉ ଏକ ଘୃଣାପୂର୍ଣ୍ଣ ଚିଠି। ଲେଖିଛନ୍ତି, ପ୍ରଭୁ କିଛି ବି କରି ଡିଭୋର୍ସ କରେଇ ଦିଅ। କାଲିଠୁ ଅଲମ୍ପିକ, ଟୋକିଓକୁ ଘାରିଛି ଟାଇଫୁନ ଭୟ। 27ରେ ଆଉ ଏକ ଲୋ ପ୍ରେସର ସମ୍ଭାବନା, ଓଡ଼ିଶାରେ ପ୍ରବଳ ବର୍ଷିବ। 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ପ୍ରସ୍ତୁତି। ସଂସଦରେ ପେଗାସସ୍ ଝଡ଼, ଅଶ୍ୱିନୀ ବୈଷ୍ଣବଙ୍କ ହାତରୁ ଉତ୍ତର କାଗଜ ଛଡ଼ାଇ ଚିରିଦେଲେ ଟିଏମ୍‌ସି ସାଂସଦ।